ଆଜ୍ଞା ଯେକୌଣସି ଫସଲ ହଉ କିମ୍ବା ଧାନ ହଉ ସେତେବେଳେ ଆଜ୍ଞା ଭଲ ଅମଳ ହୋଇଥାଏ ଯେତେବେଳେ କି ତାର ବିହନଟି ଆଜ୍ଞା ଭଲ ଥିବ ପିଓର ଥିବ ଆଉ ମିକ୍ସ ନଥିବ ସେତେବେଳେ ହିଁ ଆଜ୍ଞା ଭଲ ଅମଳ ହୋଇଥାଏ ଆପଣଙ୍କର ଧାନ ହଉ ଗହମ ହଉ ଯାହା ବି ହଉ ଆପଣମାନେ ଯାହା ବି ଚାଷ କରନ୍ତୁ ନା କାହିଁକି ଆପଣଙ୍କର ଭଲ ବିହନ ଯଦି ଆପଣମାନେ ପକାଇଥିବେ ଜମିରେ ଚାଷ କରିଥିବେ ତାହେଲେ ସୁନ୍ଦର ଭାବରେ ଆପଣମାନଙ୍କୁ ଅମଳ କରିବା ଦେଖିବାକୁ ମିଳିଥାଏ ତ ଠିକ୍ ସେଇଭଳି ଆଜ୍ଞା ଓଡ଼ିଶା ସରକାର ଆପଣଙ୍କ ପାଇଁ ଭଲ ଭଲ ଧାନ ନେଇକି ଆସିଛନ୍ତି ଯେଉଁଟାକି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବା ପାଇଁ ଯାଉଛି ଦେଖନ୍ତୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ ଯଦି ଭଲ ଲାଗିଲା ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଏହିପରି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ପ୍ରଥମେ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ମୋ ଯଦି ବୁଝେଇବା ଶୈଳୀ ଆପଣମାନଙ୍କୁ ପସନ୍ଦ ଆସୁଛି ଭଲ ଲାଗିଲା ତାହେଲେ ଆଗାମୀ ଆପଣମାନେ ଭିଡ଼ିଓ ଦେଖିବା ପାଇଁ ଯଦି ଚାହିଁବେ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପ୍ରଥମେ ଆପଣମାନେ ଦେଖିନିଅନ୍ତୁ ଯେ ଦେଖନ୍ତୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଚାରି ପାଞ୍ଚଟି ବିହନ ଏଠାରେ କହିବି କିସମ କହିବି ଯେଉଁଟାକି ଓଡ଼ିଶା ସରକାର ନୂଆ ବାହାର କରିଛନ୍ତି ମେ ବି ଆପଣମାନେ ଆଗରୁ ଶୁଣିଥିବେ ସେ ନାଁ ଗୁଡ଼ାକ ଫେର୍ ବି ଏଠାରେ ରିଫାଇନ୍ କରିକି ଆଉ ଥରେ ଭଲ ଭାବରେ ଏଠାରେ ସରକାର ଆପଣମାନଙ୍କ ପାଇଁ ପହଞ୍ଚାଉଛନ୍ତି ତାଙ୍କର ରେଟ୍ କ'ଣ କେଉଁ ଜମିରେ ଚାଷ କରିବା କଥା ଆଉ ଆପଣମାନଙ୍କର କେତେ ଅମଳ ହେବ ସେ ବିଷୟରେ ମଧ୍ୟ ଭଲ ଭାବରେ ମୁଁ ବୁଝେଇଦେବି ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଜ୍ଞା ଆପଣମାନେ ଜାଣିପାରିବେ ଦେଖନ୍ତୁ ଆଜ୍ଞା ସରକାର ଏଠାରେ ନିଜର ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୱିଟ୍ କରିକି ଜଣାଇଛନ୍ତି ଆପଣମାନଙ୍କୁ ମୁଁ ଏଠାରେ ଦେଖାଇ ଦେବା ପାଇଁ ଚାହିଁବି ନୂତନ ଧାନ ବିହନ କିସମ ଓ ଏହାର ଗୁଣାବଳୀ କ'ଣ ରହିଛି ଆପଣମାନେ ଦେଖିବା ପାଇଁ ପାଇବେ ନୂଆ ଧାନ କଥା ଯଦି ଲାଗିବା ଆଜ୍ଞା ଏଠାରେ ସିଆର୍ ଧାନ 803 ସିଆର୍ ଧାନ 803 ଆଉ ଥରେ ଆପଣମାନେ ଲେଖିକି ରଖନ୍ତୁ ସିଆର୍ ଧାନ 803 ଆପଣମାନେ ଯଦି ଭଲ ଭାବରେ ଧ୍ୟାନ ଦେଇକି ଶୁଣିବେ ମଧ୍ୟ ମନେ ରହିଯିବ ଆପଣଙ୍କର ଏଠାରେ ଜମି କିସମ ଆଉ ଋତୁ କଥା ଯଦି ଲାଗିବା ଏଠାରେ ଆଜ୍ଞା ଦେଖନ୍ତୁ ଖାଲୁଆ ଜମି ଆପଣଙ୍କର ଖାଲୁଆ ଯଦି ଜମି ଅଛି ନାଡ଼ି ଜମି କହିଲେ ଆପଣମାନେ ବୁଝିପାରିବେ ଆମ ପଟେ ତ ନାଡ଼ି ଜମି ବୋଲିକି ମଧ୍ୟ କୁହନ୍ତି ଆପଣଙ୍କର ଯେଉଁ ଅଞ୍ଚଳରେ ଅଧିକ ପାଣି ରହିଛି ଖାଲୁଆ ଜମିରେ ପ୍ରାୟତଃ ପାଣି ଜମିକି ରୁହେ ସେଇ ଜାଗାରେ ଆପଣମାନେ ଯଦି ଏଇ ଧାନକୁ କରିବେ ତାହେଲେ ତା ପାଇଁ ଏହା ଉପଯୁକ୍ତ ଯେଉଁଟାକି ଖରିଫ ଋତୁ ପାଇଁ ଉପଯୁକ୍ତ ବୋଲିକି କୁହାଯାଉଛି ବର୍ଷା ଋତୁରେ ଆପଣମାନେ ଯେଉଁ ଚାଷଟିକୁ କରନ୍ତି ସେଇ ଋତୁ ପାଇଁ ଏଠାରେ ଉପଯୁକ୍ତ ବୋଲିକି ଏଠାରେ କୁହାଯାଉଛି ଅବଧି ଯଦି ଦେଖିବା ଏଠାରେ କେତେ ଦିନ ସମୟ ନେଇଥାଏ ଆଜ୍ଞା 145ରୁ 150 ଦିନ ବା 150 ଦିନ ପର୍ଯ୍ୟନ୍ତ ଆପଣମାନଙ୍କର ଅବଧି ରହିଥାଏ ସେ ଭିତରେ ଆପଣମାନେ ଏହାକୁ ଅମଳ କରିବେ ହେକ୍ଟର ପ୍ରତି ଯଦି ଅମଳ ଦେଖିବା ଆଜ୍ଞା 50ରୁ 60 କୁଇଣ୍ଟାଲ ଆପଣଙ୍କର ଏଠାରେ ଅମଳ ହୁଏ ତ ଭଲ ଇଏ ମଧ୍ୟ ଭଲ ଧାନ ଯଦି ଦାନା ଆକାର ଆମେ ବିଷୟରେ କଥା ହେବା ଟିକେ ମୋଟା ରହିଥାଏ ଆଜ୍ଞା ମିଡ଼ିୟମ ବୋଲ୍ଡ ବୋଲିକି କୁହାଯାଉଛି ଟିକେ ମଧ୍ୟମ ମୋଟା ରହିଥାଏ ତା ସହିତ ଏଠାରେ 14 ଦିନ ପର୍ଯ୍ୟନ୍ତ ପାଣି ବୁଡ଼ା ବନ୍ୟା ସହନଶୀଳ ଗଛ ଡେଙ୍ଗା ଥିବାରୁ ଅଧିକ ପାଣି ଜମି ରହୁଥିବା ପାଇଁ ଜମିରେ ଉପଯୁକ୍ତ ହେବ ତାଦ୍ୱାରା ଏହା ପୂଜା କିସମର ବିକଳ୍ପ ଅଟେ ପୂଜା ଧାନ ଆପଣମାନେ ଶୁଣିଥିବେ ପୂଜା ଧାନ ର ଅନ୍ୟ ନାଁ ଏଇଟା ବା ପୂଜା ଧାନର କ୍ୟାଟେଗୋରୀରେ ଆସିବ ଏହା ଧାନର କାଣ୍ଡ ବିନ୍ଧା ପୋକ ପ୍ରତି ଏହାର ସମ୍ପୂର୍ଣ୍ଣ ପ୍ରତିରୋଧୀ ଯେ କାଣ୍ଡ ବିନ୍ଧା ପୋକ ଏହା ଭିତରେ ଲାଗେ ନାହିଁ ଆଉ ତାହା ଇଜିଲି ଆପଣମାନେ ତାକୁ କରିପାରିବେ ପୂଜା ଧାନ ଯଦି ଆପଣମାନେ ଆଗରୁ ଚାଷ କରିଛନ୍ତି ତା ପାଖାପାଖି ଇଏ ହେବ ବୁଝିପାରିଲେ ନା ନାହିଁ ତାପରେ କଳା ଚମ୍ପା ଯଦି ଆମେ ବିଷୟରେ କଥା ହେବା ଦେଖନ୍ତୁ ଆପଣମାନେ କଳା ଚମ୍ପା ଶୁଣିଥିବେ ନିହାତି ଭାବରେ ଆଜ୍ଞା ଦେଖନ୍ତୁ ଜମିର କିସମ ଓ ଋତୁ ଯଦି ଆମେ ଦେଖିବା ଇଏ ମଧ୍ୟ ଖାଲୁଆ ଜମିରେ ହେବ ମୁଖ୍ୟତଃ ଖରିଫ ଋତୁ ପାଇଁ ଉପଯୁକ୍ତ ବୋଲିକି ଏଠାରେ କୁହାଯାଉଛି ବର୍ଷା ଋତୁରେ ଆମେ ଯେଉଁ ଚାଷଟି କରିଥାଉ ସେଇ ଋତୁରେ ଏହାକୁ ଚାଷ କରିବା ଉପଯୁକ୍ତ ହେବ ଯେଉଁଟାକି ଏହାର ଟିକେ 10 ଦିନ ଅଧିକା ଅଛି ଯେ 150 ଦିନରୁ 160 ଦିନ ପର୍ଯ୍ୟନ୍ତ ବିଳମ୍ବ ନେଇପାରେ ଆଉ ଏହାର ଅମଳ ଟିକେ ଆଜ୍ଞା ଅଧିକ ଏଇ ଯେଉଁ କଳା ଚମ୍ପାର 65ରୁ 70 କୁଇଣ୍ଟାଲ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଧାନ ଏଠାରେ ଯଦି ଦାନା ଆକାର ଦେଖିବା ଏଠାରେ ମଧ୍ୟ ମୋଟା ଆସିବ ଟିକେ ମୋଟା ଆସିବ ମିଡ଼ିୟମ ଯେଉଁଟା ରହୁଛି ତାକୁ ଆମେ ମୋଟା ବୋଲି କହିବା ମିଡ଼ିୟମରୁ ଯେଉଁଟା ପତଳା ରହିବ ତାକୁ ଆମେ ସରୁ ଚାଉଳ ବୋଲିକି ମଧ୍ୟ କହିଥାଉ ରୋଗ ପୋକ ପ୍ରତି ଯଦି ଆମେ ମାନେ ଦେଖିବା ଆଜ୍ଞା ବେଶ ସହନଶୀଳ ଏବଂ ଏହାର କାଣ୍ଡ ବହୁତ ଶକ୍ତି ଥିବାରୁ ପବନ ବା ବର୍ଷାରେ ଗଛ ତଳେ ପଡ଼ି ଢଳି ପଡ଼େ ନାହିଁ এইটা ହିଁ ଆଜ୍ଞା ଗୋଟେ ପ୍ଲସ୍ ପଏଣ୍ଟ ଯେ ଧାନ ଗୁଡ଼ାକ କ'ଣ ହୁଏ ଯେତେବେଳେ ଆଜ୍ଞା ଅଧିକ ଟିକେ ବର୍ଷା ହେଇଯିବ କିମ୍ବା ପବନ ମାରିଦେବ କିମ୍ବା ଧାନ କେଣ୍ଡା ଯେତେବେଳେ ଫୁଲ ଧରି ଆସୁଥିବ ସେତେବେଳେ କ'ଣ ହୁଏ ଆଜ୍ଞା ତଳେ ପଡ଼ିଯିବ ଧାନ କିମ୍ବା ଧାନ ପାଚିବା ପୂର୍ବରୁ ତଳେ ପଡ଼ିଯିବ ତ ତଳେ ପଡ଼ିଯିବା ପରେ କ'ଣ ହୁଏ ନା ଆଜ୍ଞା ବହୁତ ଧାନ ଆଜ୍ଞା ନଷ୍ଟ ହେଇଯାଏ ତ ଲୋକ ହଇରାଣ ହୁଅନ୍ତି ବେଶୀ ତେଣୁକରି ଆପଣଙ୍କର ଏଇ କଳା ଚମ୍ପା ଧାନକୁ ଯଦି ଆପଣମାନେ କରୁଛନ୍ତି ତାହେଲେ ଆପଣଙ୍କର ଏଇ ସବୁ ପ୍ରୋବ୍ଲେମ୍ ଦେଖିବା ପାଇଁ ମିଳିବ ନାହିଁ
कलिंग धान आज्ञा एठार 2103 बोलिक एठार कहुच्छे कलिंग धान सरी 1203 कलिंग धान 1203 जदि आम मैंने देखा आज्ञा जलसेचित मध्यम जमी खरीफ एवं रबी उभय ऋतु पर उपयुक्त अटे कहीं आज्ञा देखो रबी जो खरा मसरे एवं धान ये संबलपुर बरगढ़ सैड्रे एवं धान दाइबे तो देखो ये 130 रु 135 दिन मध्य हो जाऊँगी यार जदि आम मैंने अमल देखा आज्ञा एठार 50 रु 55 क्विंटाल देखापी मिले आर मीडियम सरू रही था जोटा कि आज्ञा देखु माटिया गुंडी पोक महिषा रोग एवं पत्रपोड़ा रोग प्रति बेस सहनशील यही रोग गुड़ाक या हुए ना प्रायली आपण मैंने चाहिए करें कलिंग धान 1203 कहले आपने जानीपारे आउ गोटे कलिंग धान रही आज्ञा 1205 जो रही ये जलसेचित जमी हो पार आउ उभय उभय ऋतु हुए ये 125 रु 130 दिन मध्य ये हो जाऊँगी यार अमल आज्ञा देखिपे एठार 45 रु 50 क्विंटाल जोटा आगरू मुझे कहूली मीडियम आसो ता व्यतीत एठार यह पत्रपोड़ा रोग तापर माटिया गुंडी पोक प्रति बेस सहनशील बोलिकी कहुच्छे यहाँ सहीज से ताकू छुई पारिबनी एई रोग गुड़ाक तो आई होप आपण मैंने समस्ते बुझीपारे जे यही 4टी बिहन आसी आउ थे जदि मुझे दोहराई देवी आज्ञा सीआर धान 803 कला चंपा कलिंग धान 1203 आ 1505 ये 4टा धान आसी आपण मैंने निजर सोसाइटी रे जाइए कथा हुंतु कथा हेले आपण मैंने जानीपारे क्यों क्यों किसमर धान आसी जदि आपण मैंने ब्लॉक पटे जाते ताहले पचारिदेवे पचारिकी बुझिकी आसते केबे से धान गुड़ाक आसो बहुत शीघ्र आसो बोलिक सरकार कहुला तो निहाती भाव से आसो आउ गोटे जदि आम एठारे देखा आज्ञा आउ गोटे धान अच्छी एठारे MTU एठारे 1156 तरंगिणी बोलिकी कहुए ये जमी किसम आ ऋतु जलसेचित मध्यम जमी तापर एठारे खरीफ आ रबी उभय होता है ये 115 रु 120 दिन ये आज्ञा रबी ऋतु करने खरा दिन में जो चाषटी कराए से उपयुक्त अटे जोटा कि हेक्टर रु 60 रु 65 क्विंटाल दे थाए MTU धान आपण मैंने मन रखिथांतु MTU 1156 बुझिपारे लंगर लंबा एवं सरु ये जो सरु धान जदि आपण माने सरु चाउलर भात जदि आपण माने खाइबा पई चाहुचंती ताहाले एई धान को आपण माने करि परिबे MTU बुझिपारे विशेष गुण तार देखंतु माटिया गुंडी पोक लागिबो नाही महिषा रोग प्रति बेस या सहनशील यार कांड शक्त थिबारु फसल पचिबा समय रे गछ तळे ढोड़ी पड़े नाही देखंतु आपण माने समस्ते यही प्लस पॉइंट गुड़ाक देखिए जो जो गुड़ाक मुझे कहली जदि आपंकर किसी भी डाउट रही मत कमेंट सेक्शन में पचारि पारे ना भिडियो को टिके आपने दोहराई दिंतु आपने जानीपारे एक्जाक्टली जिनसटी कौन रही भिडियो जो भल लगे भिडियो को लाइक करूँ सांग मान निकट को शेयर करूँ आम चैनल यहीपरि भिडियो गुड़ाक देखा आगे आम चैनल को सब्सक्राइब करते भूलिए ना ठीक अच्छे पुणी देखा एक सुंदर भिडियो से पर्यंत आपने विदाय दिंतु आज्ञा धन्यवाद।